ଭାଇମାନେ, ଆଜି ମୂଳଦୁଆ ବସିବା ଖୁସିରେ ମହାରାଜ ଭୋଜି ଦେଇଛନ୍ତି। ଆପଣମାନେ ଆଜି ବହୁତ ବଡ କାମ କରିଛନ୍ତି, ସେଥିପାଇଁ ଆଜି ରାତିରେ ଉତ୍ସବ ହେବ। କେହି ବି ଲାଜ କରିବନି, ପେଟ ପୁରା କରି ଖାଅ ସମସ୍ତେ। ଆଚ୍ଛା ବିଶୁ, ଖାଇବା ପିଇବା ସବୁ ଠିକ ଅଛି ନା କିଛି ଅସୁବିଧା ହଉଛି? ଆଉ କିଛି ଦରକାର ଯଦି କୁହ। ମଣିମା, ସବୁ ଠିକ ଅଛି, ସମସ୍ତେ ବହୁତ ଖୁସି ଅଛନ୍ତି। ହଉ, କାଲିଠୁ ତାହେଲେ କାନ୍ଥ ଉଠିବା କାମ ଆରମ୍ଭ କରିଦବା। वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ଜୟ ସୂର୍ଯ୍ୟଦେବ। ବିଶୁ, ଏସବୁ ପଥରରେ ହିଁ ମନ୍ଦିରର କାନ୍ଥ ଉଠିବ, ତେଣୁ ଯେମିତି ସବୁ ସଠିକ ଭାବେ କଟା ହୁଏ ସେଥିପ୍ରତି ଧ୍ୟାନ ରଖ। ଆଜ୍ଞା, ଆପଣ ଚିନ୍ତା କରନ୍ତୁ ନାହିଁ। ଲୁହା ଛାଁ ସବୁକୁ ଏକଦମ ସଠିକ ଭାବେ କାଟିବ, ଯେମିତି ଟିକେ ବି ଭୁଲ ନ ହୁଏ, ନହେଲେ ପୁରା ମନ୍ଦିର ଭୁଷୁଡି ଯିବ। ଲୁହାକୁ ତତେଇକି ବାଡାଅ, ଆଉ ତାପରେ ବଙ୍କେଇକି ପାଣିରେ ବୁଡା। ଭାଇମାନେ, ପଥରକୁ ସବୁ ଗୋଟେ ଧାଡିରେ ସିଧା ରଖ, ତାପରେ ପଥରକୁ ପଥର ଯୋଡାଯିବ। ଦେଖ, ମୁଁ ଯେମିତି କରୁଛି ସେମିତି କରିବ, ଆଉ ପଥରକୁ ପଥର ଯୋଡିକି ଏମିତି ଛାଞ୍ଚକୁ ତା ଭିତରେ ବାଢେଇବ। ଭାଇମାନେ, ଏ ପଥରରେ ଚିତ୍ରିତ ହବ କଳିଙ୍ଗର କାରୁକାର୍ଯ୍ୟ। ହେ ପ୍ରଭୁ, ଆପଣଙ୍କ କୃପାରୁ ଆଜି ମନ୍ଦିର କାନ୍ଥ ଏତେ ବାଟ ଉଠି ପାରିଛି। ଏବେ ତିଆରି ହେବ ସୂର୍ଯ୍ୟଦେବଙ୍କ ମୂର୍ତ୍ତି।